ହ୍ୟାଲୋ ଗାଇଜ୍, ଆସ ଆଜି ଆମେ ଦେଖିବା ଗୋଟେ ଦେଶୀ ମାଛ କେମିତି କଟାଯାଉଛି। ଯଦି ତୁମକୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ। ପ୍ରଥମେ ପ୍ରଥମେ ମାଛକୁ ଆଣି ଆମେ ତା'ର କାତି ଗୁଡ଼ିକୁ ଭଲ ଭାବରେ ଛଡ଼ାଇବା। କ'ଣ ପାଇଁ? କାତି ଗୁଡ଼ିକ ଥିଲେ ଆମକୁ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ କେମିତି ଭାବରେ ଆମେ ଗୋଟିଏ କଣ୍ଟା ବ୍ରସ୍ ସାହାଯ୍ୟରେ ତାକୁ ଭଲ ଭାବେ ଛଡ଼ାଇବା। ଏବେ ଆସନ୍ତୁ ଦେଖିବା କାଟିବା। ପ୍ରଥମେ ତା'ର ମୁଣ୍ଡ ପାଖରୁ କାଟିଦେବା ଆଉ ତା ଶରୀରରେ ଥିବା ଆବର୍ଜନା ଗୁଡ଼ିକୁ ବାହାର କରିଦେବା। ତାକୁ ଛୋଟ ଛୋଟ ପିସ୍ ମାଧ୍ୟମରେ କାଟିବା। କ'ଣ ପାଇଁ ନା ଛୋଟ ଛୋଟ ପିସ୍ ମାଧ୍ୟମରେ କାଟିଲେ ତାକୁ ଭାଜିବା ପାଇଁ ଆମକୁ ସୁବିଧା ହେବ, ସବୁଆଡ଼େ ତେଲ ଭଲ ଭାବରେ ପିଇବ ଆଉ କୁରକୁରେ ବି ମଧ୍ୟ ରହିବ। ଏମିତି ଭାବରେ ଆମେ କାଟିବା। ଆସନ୍ତୁ ଦେଖିବା। ଦେଖନ୍ତୁ କେମିତି କଟା ହେଉଛି। ଛୋଟ ଛୋଟ ମୁଁ କାଟୁଛି ନିଜେ। କାଟିବା, ତା ଲାଞ୍ଜକୁ ମଧ୍ୟ କାଟିଦେବା ଆରାମସେ ଆଉ ମୁଣ୍ଡଟିକୁ ଦୁଇ ଫାଳ କରିଦେବା। ଗୋଟା ମୁଣ୍ଡ ହେଲେ ଭାଜିବା ପାଇଁ ଅସୁବିଧା ହେବ। ଦେଖନ୍ତୁ ମୁଁ କେମିତି କାଟୁଛି। ତାର ଗାଲିସି ଗୁଡ଼ିକ ବାହାର କରିଦେବା। ବାହାର ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦେଶୀ ମାଛ କଟିଂ।